ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟମର ଗାଁଟିର ଆଜିର ଅଧ୍ୟାୟରେ। ଇଏ ହେଉଛି ସେଇ ପବିତ୍ର ପୁଣ୍ୟତୟା ଆମର ଦୟା ନଦୀ। ଏକଦା ଏ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଏ ଦୟା ନଦୀ ଏମିତି ଶୁଖିଲା ନଥିଲା ଆଜ୍ଞା, ଭରା ଦୟା ନଦୀ। ସେଇ ଜଙ୍ଗଲ ଭିତରେ ଜଣେକ ଋଷି ଭରତ ନାମକ, ସେ ଆସି ଏଠି ସାଧନାରତ ହେଲେ। ତାଙ୍କ ସାଧନାରେ ଏ ଚତୁର୍ଦ୍ଦିଗ ଲୋକମାନେ ଆକୃଷ୍ଟ ହୋଇ ତାଙ୍କ ପାଖକୁ ଆସିଲେ। ସମାଜର ମଙ୍ଗଳ ପାଇଁ ସେ ନିଜକୁ ନିୟୋଜିତ କରିଦେଲେ। ଲୋକମାନେ ତାଙ୍କରି ପାଖରେ ରହିବାକୁ ଆରମ୍ଭ କଲେ, ବସତି ସ୍ଥାପନ ଆରମ୍ଭ ହେଲା, ସୃଷ୍ଟି ହେଲା ଗାଁ, ଯାହାର ନାମକରଣ ଲୋକମାନେ କଲେ ଭରତପୁର। କାଳକ୍ରମେ ତାହା ଭାରତୀପୁରରେ ପରିଣତ ହୋଇଛି, ଯାହା ଆଜି ଆମର ଲକ୍ଷ୍ୟ। ଭାରତୀପୁର ଅନେକ ଗର୍ବ ଗୁରୁଙ୍କୁ ଜନ୍ମ ଦେଇଛି, ଗାଁଟି ଭାରି ଭଲ ଭଲ ଲାଗିବ ଆପଣମାନଙ୍କୁ ବୁଲିଲେ। ଯିବା ଆଗକୁ ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଝୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏଣା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ନମସ୍କାର ସଞ୍ଜୟ ବାବୁ, ଆପଣ ଚିଠି ଦେଇଥିଲେ, ଆପଣଙ୍କ ଚିଠିକୁ ଆଧାର କରି ଆମେ ଗାଁ ବୁଲିବାକୁ ପଳେଇ ଆସିଲୁ। ଆଗରୁ ମଧ୍ୟ ଚିଠି ଦେଇଥିଲେ ଆପଣ, ଯାହା ବି ହେଉ ଆସି ତ ପାସି ତ ପହଞ୍ଚିଗଲୁଣି। ତ ବର୍ତ୍ତମାନ କଥାଟା ହେଉଛି, କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ? ଆମ ଗାଁ ଗର୍ବ ଅନୁଭବ କରେ ସ୍ୱର୍ଗତ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓହୋ, ଦେଶ ସ୍ୱାଧୀନ ହେବା ସମୟରେ ମହାତ୍ମା ଗାନ୍ଧୀ ଡାକରାରେ ସେ ଗାଁରୁ ବାହାରି ସେଠି କାରଣ କରିଥିଲେ। ତାପରେ ଏବେ ପିଢ଼ିରେ ଅଛନ୍ତି ଆମର ପ୍ରଥମ ତହସିଲଦାର, ପିପିଲି ତହସିଲଦାର, ପ୍ରଥମ ତହସିଲଦାର ଆମ ଗାଁର ଆଜ୍ଞା ଗୁଣମୀ ନନ୍ଦ, ମାନେ ଏଇ ଅଞ୍ଚଳରେ ପ୍ରଥମ ତହସିଲଦାର ସ୍ୱର୍ଗବାସୀ ହେଇଗଲେଣି। ଆଉ ଏବେ ଅଛନ୍ତି ନରେନ୍ଦ୍ର ପଣ୍ଡା, ଅଛନ୍ତି ସେ ରିଟାୟାରମେଣ୍ଟ କରିଗଲେଣି, ସେ ଅଛନ୍ତି ଏଜିଏପିସି ସେକ୍ସନ ଅଫିସର ଥିଲେ ଆଜ୍ଞା। ଆମ ଅଞ୍ଚଳର ପ୍ରଥମ ପୁରୀ ଜିଲ୍ଲାର ପ୍ରଥମ ହୋମିଓପାତିକ ଡକ୍ଟର, ସରକାରୀ ଡକ୍ଟର ପୁରୀ ଜିଲ୍ଲାରେ ହୋମିଓପାତି ଡାକ୍ତର ଆଜ୍ଞା, ଡାକ୍ତର ଆମ ଅଞ୍ଚଳ ଏମାନଙ୍କୁ ନେଇକି ଆମେ ଗାଁରେ ବହୁତ ଗର୍ବ ଅନୁଭବ କରୁ। ହଉ, ଭଲ ହେଲା। ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଏଠି ଯୋଉ ଚାକିରି ବାକିରି ଲୋକମାନେ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରି ଚଳୁଛନ୍ତି, ମାନେ କୋଉ ଘରେ ଚାଷବାସ ସହିତ ସେବାଟା ହଉଛି ନା ନାହିଁ? ଚାଷବାସ ହଉଛି, ଆଉ ଚାକିରି ବାକିରି କରିଛନ୍ତି, ବ୍ୟବସାୟ ବି କରିଛନ୍ତି, ବ୍ୟବସାୟ ଟିକେ ଅଧିକ କରିଛନ୍ତି। ଆମର ଏଠି କୈବର୍ତ୍ତମାନେ ମାଛ ଚାଷ, ଆପଣଙ୍କ ଭୁବନେଶ୍ୱରର 4 ନମ୍ବର 1 ନମ୍ବର ମାର୍କେଟରେ ମାଛ ପୁରା ଭଲ ବେପାର କରନ୍ତି। ମାନେ ପାଖାପାଖି 20% ଲୋକ ଆମ ଗାଁର ସେଠି ଅଛନ୍ତି କୈବର୍ତ୍ତ ମାଛ ମାଛ ବେପାର ହେଲା। ଯା ହଉ, ଗାଁ ବୁଲିବାକୁ ଯିବା ଟିକେ, ଆଜ୍ଞା ଚାଲନ୍ତୁ।
ଆମ ଗାଁରେ ମନ୍ଦିର କଣ କଣ ସବୁ ମନ୍ଦିର ଅଛି? ମା ଯୋଗମାୟିକା ମନ୍ଦିର, ଏଇଟା ନୀଳକଣ୍ଠେଶ୍ୱର ମନ୍ଦିର, ଆଉ ଗୋଟେ ଗ୍ରାମ ଦେବତୀ ମରିଛି। ସେଇ ଠାକୁରାଣୀଙ୍କ ସମ୍ପର୍କରେ, ମାଙ୍କ ସମ୍ପର୍କରେ, ଏ ଠାକୁରାଣୀକୁ ଆବାହମାନ କାଳରୁ ସେ ପଛପଟେ ଗୋଟେ ବର ଗଛ ଅଛି, ସେଇଠି ଆହୁରି ଚାଲେ, ଆଜ୍ଞା, ସେଠି ବି ପୂଜା ହଉଛନ୍ତି। ଗ୍ରାମବାସୀ ମାନଙ୍କର ଉଦ୍ୟୋଗରେ ଏଠି ମନ୍ଦିର ତିଆରି ପ୍ରତିଷ୍ଠା ହେଇକି ଏଠି ରହିଲା। କଣ କଣ ବଡ ପର୍ବପର୍ବାଣୀ? ବଡ ପର୍ବାଣୀ ୟାଙ୍କର ଜନ୍ମ ଉତ୍ସବ ହଉଛି ମାଘ ସପ୍ତମୀ, ଆଜ୍ଞା, ସେ ଗଲାଣି ବାରି, ବହୁତ ଲୋକବାସୀ ଏଠି ଖାଇକରି ପୂଜାନ୍ତି। ଏ ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ, ଏ ଖର୍ଚ୍ଚ ବାର୍ଚ୍ଚ ସବୁ ଇଏ ଗ୍ରାମବାସୀଙ୍କର। ହଉ ଆଜ୍ଞା। କେତେ ବୟସ ହେଲାଣି? 81। ଏଇ ସରକାରୀ ଭତ୍ତା ଫତା ସବୁ ମିଳୁଛି ନା? ଆଜ୍ଞା, 300 ଟଙ୍କା ମିଳୁଛି। ଔଷଧ ମାସକୁ 100 ଟଙ୍କା ମୋର ଦରକାର। କାହିଁକି ଔଷଧ ଖିଆ ହେଲା? ହାର୍ଟ ଅପରେସନ ହେଇଛି। ପତି ସବୁ ପିଲା ପିଲି କଣ ସବୁ ଆପଣଙ୍କର? କଣ ଆଜ୍ଞା, ସେ ପିଲା ମୋର କଣ ଏଜୁକେସନ ମିଳିବ ଆପଣ ଜାଣୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ପଇସା ପତ୍ର କେତେ ହେଲା ଆପଣ ଚଳିପାରିବେ କହୁଛନ୍ତି? ଆଜ୍ଞା, ଆମକୁ ସେଇ ଯୋଉ 500 ମିଳୁଛି ସେ 500 ମିଳିଲେ ଆମେ ଚଳିବୁ। ଠିକରେ ମିଳିଲେ ଚଳିପାରିବେ। ଆଜ୍ଞା, ହଉ ଦେଖାଯାଉ, ବିଧାୟକଙ୍କ ପାଖରେ ତ ପହଞ୍ଚିବ କଦ ଖବର। ଆମ ଗାଁର ପିଲାମାନେ ତ ସକ୍ରିୟ ହେଇଛନ୍ତି, ମାନେ ଚେଷ୍ଟା କରିବେ ଆପଣଙ୍କୁ ଭଲ ରଖିବା ପାଇଁ। ଜଗନ୍ନାଥ ପ୍ରଭୁ ପ୍ରଭୁ ପ୍ରଭୁ। ହଉ ଆଜ୍ଞା, ହଁ ନା, ବସନ୍ତୁ ବସନ୍ତୁ। ନମସ୍କାର। ଭାରତୀପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା? ଆମ ଗ୍ରାମ ନିକଟରେ ଯେଉଁ ନଦୀଟି ବହିଯାଇଛି ପୁଣ୍ୟଦୟା ଦୟା, ତାର ପୂର୍ବରୁ ବହୁତ ପୁରାତନ ନାମ ଥିଲା ଦଧିଭଦ୍ରା ନଦୀ। ସେଠି ଜଣେ ଦଧିଚି ଋଷି ବାସ କରୁଥିଲେ, ସେଇ ନାମରେ ନାମିତ ହୋଇଥିଲେ ସେ ନଦୀ ଦୟା, ନାଇଁ ଦଧିଭଦ୍ରା। ତାପରେ କିଛି ଅନତି ଦୂରରେ ଭରତ ନାମରେ ଜଣେ ଋଷି ମଧ୍ୟ ସେଠି ଥିଲେ। ସେ ତାଙ୍କ ପାଖକୁ ଅନେକ ଲୋକ ଯାଆନ୍ତି ଜ୍ଞାନ ଚର୍ଚ୍ଚା ବିଷୟରେ ଶୁଣିବା ପାଇଁ। କିଛି ଦିନ ପରେ ସେଠି ଗୋଟେ ଛୋଟିଆ ବସତି ସ୍ଥାପନ କରାହୋଇଥିଲା ପୂର୍ବ କାଳରେ। ସେଇ ଲୋକମାନଙ୍କର ସେ ଯୋଉ ଗ୍ରାମରେ ନାମଟି ଦେଲେ, ଗାଁର ନାଁ, ସେ ନାଁଟି ଭରତ ଗ୍ରାମ ନାମରେ ଥିଲା, ଭରତପୁର ନାମରେ ଭରତପୁର ହୋଇଥିଲା, ଭରତପୁର। ତାପରେ ସେଇ ଯୋଉ ଭରତପୁର ଗ୍ରାମଟି ନାଁ ହୋଇଥିଲା, ସେ କାଳକ୍ରମେ ଅପଭ୍ରଂଶ ହୋଇ ସେଟା ଭାରତୀପୁର ନାମରେ ପରିଚିତ ହେଲା। କେଡ଼େ ସୁନ୍ଦର ବାଟକୁ ପଳାଇ ଆସିଲା, ଭାରତ ଭାରତ ଭିତରେ ଭାରତୀପୁର। ଆଜ୍ଞା, ଛୋଟ ମୋର ମାନ।
ମା ମାନେ ଜୁହାର ଭଲ ନା ସବୁ ଦେହପା ଦେହପା ଭଲ ଆଚ୍ଛା ଏଇ ଯୋଉ ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି ଆମ ପିଲାମାନଙ୍କ ପାଇଁ ରୋଷେଇବାସ କରିବ ଆଜି କଣ ହଉଛି ବଡି ମାନେ ଏଇ ଯୋଉ ସୋୟାବିନ ବଡି ବଡି ଆଉ ଭାତ ଆଚ୍ଛା ତାକୁ ଟିକେ ଦେଖୁଥିବ ଆମେ କାଗଜରେ ପଢୁଛୁ କୋଉଠି ଝିଟିପିଟି ପଡିଯାଉଛନ୍ତି କୋଉଠି କଣ ହଉଛି ତାକୁ ଟିକେ ନଜର ଦବ ବୁଝିଲ କି ମା ସବୁ ଦେଖ ଛୋଟ ଛୋଟ ପିଲା ଆମ ପିଲା ଆମରି ପିଲା କଣ ହେଲେ ଅସୁବିଧା ହେଇଯିବ ବୁଝିଲ କି ଯା ହଉ ଦେଖିବା କେମିତି କଣ ସବୁ ଖାଇବା ହଉଛି ତମର ଯା ହଉ ନମସ୍କାର ଆମ ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି କଣ ଆଜ୍ଞା ଆମର 1991 ମସିହାରେ ଭାରତୀପୁରରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ କରାଯାଇଛି ଆଜ୍ଞା ଆଜ୍ଞା ଆମ ଗାଁରେ ଗୋଟିଏ ଅଙ୍ଗନବାଡି ଅଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି ପ୍ରାଥମିକ ବିଦ୍ୟାଳୟ ପ୍ରାୟ 80-90 ଜଣ ପିଲା ପାଠ ପଢନ୍ତି ଆଜ୍ଞା ସାର୍ ଶିକ୍ଷକ ମାନେ ଆଜ୍ଞା ଥିଲେ 3 ଜଣ ଏବେ ଆମର ହେଡ୍ମାଷ୍ଟର ଯିଏ ସେମାନେ ରିଟାୟାରମେଣ୍ଟ ହେଇଯାଇଛନ୍ତି ସ୍କୁଲରେ ମାଷ୍ଟର ଟିକେ ଅଭାବ ଅଛି ଅଭାବ ଅଛି ଆଚ୍ଛା ଅଧିକା ଶିକ୍ଷା ପାଇଁ କୋଉଠିକି ଯାଆନ୍ତି ଆପଣମାନେ ଅଧିକା ଶିକ୍ଷା ପାଇଁ ଆମର ଏ ଭାରତୀପୁରରେ ଗୋଟେ ପଞ୍ଚାୟତ ଗଠିତ ଭାରତୀପୁର ନେଇକି ଏ ପଞ୍ଚାୟତରେ ଗୋଟେ ପଞ୍ଚାୟତ ହାଇସ୍କୁଲ ଅଛି ସେଇଟା ମାଧିପୁର ପଟେ ରହିଯାଉଛି ଆଜ୍ଞା କେତେ ବାଟ ଏଠୁ ସେ ପ୍ରାୟ 1.5 କିଲୋମିଟର ରହିବ କଲେଜ ପାଇଁ କୋଉଠିକି ଯାଆନ୍ତି କଲେଜ ଯାଉଛନ୍ତି ପିପିଲି ଯାଉଛନ୍ତି କେତେ ବାଟ ଏଠୁ ଆଉ ହାଇସ୍କୁଲ ବି ପଢିବାକୁ ଯାଉଛନ୍ତି ପିପିଲି କେତେ ବାଟ ଏଠୁ 3 କିଲୋମିଟର ରହୁଛି ପାଖାପାଖି ତ ସବୁ ଅଛି ଯାହାବି ହଉ ତାମାନେ ଭଲ ଆମର ଗାଁରେ ଶିକ୍ଷାର ବ୍ୟବସ୍ଥା ଯେତିକି ଅଛି ଠିକ ଅଛି ଶିକ୍ଷା ଆମେ ସମ୍ଭାଳି ନେଲେ ଠିକ ହବ ଆଉ କଣ ଆଜ୍ଞା ହଁ ହଉ ଆଜ୍ଞା କେତେ କ୍ଷୀର ହୁଏ 10 କିଲୋ ଏଠୁ ଏଇ ଘରୁ ଏ କୋଉଠିକି ଯିବ ପୁଣି ଭୁବନେଶ୍ୱର ଖଣ୍ଡଗିରି ମାନେ ଏଠୁ ଆସିକି ନିଅନ୍ତି ନା ଆପଣ ନେଇକି ଯିବେ ନେଇକି ଯିବେ ହଁ ହଁ ଆଚ୍ଛା ଆଚ୍ଛା ହଉ ଚାଲ ଚାଲ 90 ଘରରେ ପିପିଲି ଭିତରେ ଗୋଟେ ଭଲ ଗାଁ ଟିକେ କହିଲେ ଚାଲେ ଆଉ କଣ ନାଇଁ କି ଆମ ଗାଁ ଲୋକମାନେ କଣ କରିକି ଚଳନ୍ତି ଆଜ୍ଞା ଚାଷବାସ ଚାଷବାସ କହିଲେ ଫସଲ କଣ ଜହ୍ନି କାକୁଡି ଭେଣ୍ଡି ବାଇଗଣ ଧାନ କେମିତି ହୁଏ ଧାନ ଭଲ ହୁଏ ଭଲ ହୁଏ କୋଉ କୋଉ ଧାନ ଭଲ ହୁଏ ଆମର ଇଏ ପୂଜା ଧାନ 1014 ଏ ଯୋଉ ଧାନ ଚାଷ ଆମକୁ ହୁଏ ଆଜ୍ଞା ତା ପାଇଁ ବିହନ ପତ୍ର ଏସବୁ ପାଇଁ କୋଉଠୁ ବ୍ଲକରୁ ଆଣନ୍ତି ବ୍ଲକ ଆଜ୍ଞା ବ୍ଲକ ଦିଏ ଆଜ୍ଞା କୋଉ ଧାନ ଭଲ ହଉଛି ଆମର ଏଇ ମାଟି ପୂଜାଟା ହଉଛି ପୂଜା ଭଲ ହଉଛି ପୂଜା ଭଲ ତା ପାଇଁ ସାରର ବ୍ୟବହାର ହଉଛି ନା ଖତ ନାଇଁ ଖତ ହଉଛି ସାର ବି ତା ଦେହରେ ଲାଗୁଛି ପନିପରିବା ଯୋଉ ହଉଛି ତାକୁ ବିକ୍ରି ପଟା ପାଇଁ କୋଉଠିକି ନଉଛନ୍ତି ପିପିଲି ବଜାର ନାଇଁ କି ଯା ହଉ ସେଠୁ ଯାହା ବେପାର ପଟା ହଉଛି ପଇସା ଭଲ ଆସୁଛି ନା ସେ ବାବଦରେ ଆଜ୍ଞା ଆସୁଛି ପଇସା ଯା ହଉ ହଉ ଆଜ୍ଞା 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 ଲାଗନ୍ତୁ ଲାଗନ୍ତୁ କାମ ଲାଗନ୍ତୁ ଆଜ୍ଞା ନମସ୍କାର ଗାଁର ଜାତକ କହେ ଗାଁ ନାଁ ଆମର ଭାରତୀପୁର ପଞ୍ଚାୟତ ଆମର ଭାରତୀପୁର ବ୍ଲକ ପିପିଲି ଥାନା ପିପିଲି ଜିଲ୍ଲା ଆମର ପୁରୀ ଆମ ଗାଁର ଲୋକ ସଂଖ୍ୟା 1200 ଘର ସଂଖ୍ୟା 90 4ଟି ସାହିକୁ ନେଇ ଆମର ଏ ଗାଁ ଭାରତୀପୁର ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ଚାକିରି ମଧ୍ୟ କିଛି କିଛି ଲୋକ କରିଛନ୍ତି ଗାଁରେ ଶିକ୍ଷିତ କହିଲେ ପ୍ରାୟ 75% ଶିକ୍ଷିତ ଗାଁ କେମିତି ଚାଲିଛି ବୁଲିବା ଚାଲନ୍ତୁ
ଗାଁର ମହିଳାମାନେ ସୃଷ୍ଟି କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁରେ 4 ସାଇ କିନ୍ତୁ ସୃଷ୍ଟି ହୋଇଛି 12 ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରତି 10 ଗୋଟେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଗାଁର ମହିଳାମାନେ ସୃଷ୍ଟି କରିଛନ୍ତି। ଯାହା ବି ଭେଟି ଆସନ୍ତୁ ଆଜ୍ଞା ମାନେ ନମସ୍କାର। ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି କଣ କରନ୍ତି ସେଥିରେ? ଧୂପକାଠି। ବାହ ବଢିଆ କଲେ। ଧୂପକାଠି କୋଉ କମ୍ପାନୀ ପାଖକୁ ପଠାଉଛନ୍ତି ନା ଦୋକାନ ବିକ୍ରି ଘଟେ ହେଇଯାଉଛି? ତାକୁ ଯୋଉ ତିଆରି କରୁଛନ୍ତି ମେସିନ ନା ହାତରେ? ହାତରେ। ଆଉ ଆପଣ କଣ କରନ୍ତି? ଧାନ ଚାଷ। ଧାନ ମାନେ କେମିତି କଣ କଲେ? କଣ କଲେ? ଲୋନ୍ ଆଣି କରୁ। ଲୋନ୍ ଆଣି ଆପଣ କଣ କରନ୍ତି? ଧାନ ଚାଷ କରୁ। ଭଲ ହେଲା, ଏଇଟା ଗୋଟେ ଭଲ କଥା। ଛତୁ ଯୋଉ ଚାଷ କଲେ କଣ କେମିତି? ବ୍ୟାଙ୍କରୁ ଋଣ ଆଣିଥିଲେ? ଋଣ ଆଣିଥିଲେ, ଆମ ଗ୍ରୁପ ଭିତରୁ କିଛି ତା ଦେହରେ ମିଶେଇଲୁ, କିନ୍ତୁ ଛତୁ ଚାଷ କଲୁ। ହେଲା ଆପଣ ଗାଈ ଲୋନ୍? ଗାଈ ବା କେମିତି କଣ ଆଣିଥିଲେ? ଗାଈ କୋଉ ଗାଈ? ଜର୍ସି ନା ଦେଶୀ? ଜର୍ସି। କେମିତି କଣ ଦଉଛି କ୍ଷୀର? କ୍ଷୀର 8 କିଲୋ 10 କିଲୋ 9 କିଲୋ ଏମିତି ଦଉଛି। ସୋସାଇଟି ଯାଉଛି? ହଁ ସୋସାଇଟି ନେଇ ଯାଉଛି। ଆପଣ ଧାନ ଚାଷ? ଯାହା ବି ଆମ ପରିବେଶ ପରିମଳ ଏକୁ ସବୁ ଟିକେ ସମସ୍ତେ ତଦାରଖ କରିବା ଦରକାର। ଏତିକି କଣ ଅନୁରୋଧ ମୋର ମୋ ତରଫରୁ। ଆଜ୍ଞା ଆଜ୍ଞା ହଉ ଆଜ୍ଞା। ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି, ତାହେଲେ ଆପଣଙ୍କ ଗାଁର କିଛି ମନଛୁଆଁ ଫଟୋ ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ ଜରିଆରେ myvillagepic@gmail.com। ଆଉ ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ପରିଛଳ ଗାଁରୁ ବୁବୁ ଦାସ, ଆଉ ବାଲେଶ୍ୱର ଜିଲ୍ଲା ଜୟନଗର ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ସୁଚିତ୍ରା ପରିଡା। ଛୋଟ ମୋର ଜ୍ଞାତି, ଛୋଟ ମୋର ଜ୍ଞାତି। ଆମ ଗାଁର ପ୍ରତିଭା ଅକ୍ଷୟ ଭାଇ ଗାଓ। ସଂସାର ଜାଲରେ ହେଉଛ ଟପଟ, ମାୟା କୁହୁଡ଼ିରେ ରହି ପରକୁ କହୁଛୁ ଆପଣାର ବୋଲି, ବିଚରା ତୋ ନିଜ ଛାଇ ପାପରୁ ତୋର ଫେଡ଼ିବୁ ଧର୍ମ, ପାପରୁ ତୋର ଫେଡ଼ିବୁ ଧର୍ମ, କର ମରେ କରିଦେବୁ ଗୁଣଣ, ଦିନେ ଜନ୍ମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଟାଣ। ଆଜ୍ଞା ନମସ୍କାର। ଆମ ଗାଁ ଆଜ୍ଞା ବହୁତ ପୁରାତନ ଗାଁ ନାଇଁ କି? ଆମର ଏଠି ଧାନ ଭାରି ବଢିଆ ହୁଏ ନାଇଁ? ଧାନ ଏ ବର୍ଷ କେମିତି ଆଇଛି? ଧାନ ଭଲ ହେଇଛି, ପାଣିର ଟିକେ ଅସୁବିଧା କାହିଁ? ପାଖରେ ତ ଆମର ଦୟା ନଦୀ, ନଦୀରେ ବନ୍ୟା ଆସିଲେ ଆଜ୍ଞା ଧୋଇଯିବ, କେନାଲ ପାଣି ଗଲେ କେନାଲ ଡ୍ରେନେଜ ନାହିଁ। ସେ ଦୟା ନଦୀରେ ଗୋଟେ କରାହେଇଛି, ମାନେ ଅଧିକା ପାଣି ହେଲେ ବହି ଆସିବ ଇଆଡ଼ୁ। ପୁରା ଯେ ବନ୍ୟା ଆସିଲେ ଧୋଇଯିବ ତା ନୁହଁ, ସେ ଅଧିକା ପାଣି ଆସିଲେ ତ ପ୍ରାୟ ଧୋଇଯାଉଛି ଆଉ। ସେଇଟା ଯୋଉ ଆସୁଛି ପଟୁ ମାଟିଟା ଯୋଉ ପକଉଛି, ସେ ପକେଇଲେ ଆଗ ତ ଧୋଇଯାଉଛି, ତାପରେ ରହି ଫସଲ କିଛି ହଉନି, ତାପରେ ନେକ୍ସଟ ଧାନ କି ରହି ଫସଲ ହେଲା ଡ୍ରେନେଜ ନାହିଁ, କେନାଲ ପାଣି ଆସିଲା ବେଳକୁ ଡ୍ରେନେଜ ନାହିଁ, ଏଗୁଡ଼ା ଅସୁବିଧା। ଆଉ କଣ ଅସୁବିଧା ଅଛି ଆଜ୍ଞା? ଆମର ବର୍ତ୍ତମାନ ଚାଷ ଏରିଆ ତ, ଗହୀରକୁ ଯିବାକୁ ରାସ୍ତାର ସୁବିଧା ନାହିଁ,
ତେଣୁ ଲୋକ ସବୁ ହଳ ଟ୍ରାକ୍ଟର ବିଲରେ ନଉଛନ୍ତି, ତାପରେ ଆମର ବର୍ଷା ଦିନ ଫସଲ ହେଇଗଲେ ଭିତରକୁ ଯାଇ ହବ ନାହିଁ, ଭିତରକୁ ଯାଇ ହଉନି, ତାପରେ ବର୍ଷା ଦିନେ ପାଣି ବର୍ଷା ହେଇ ଜମା ହେଇଗଲା ପରେ ଆମର ରୋଡ ସାଇଡରେ ଯୋଉ ଘର କରିଦେଇଛନ୍ତି, ଘର କରିଦେବାରୁ ଡ୍ରେନେଜ୍ ଯୋଉ ସୁବିଧା ନାହିଁ ପାଣିଟା ପାସ୍ କରିପାରୁନି, କଣ କଲେ ସମାଧାନ ହବ ବୋଲି ଭାବୁଛନ୍ତି? ଯଦି ଡ୍ରେନେଜ୍ କରାଯିବ, ଡ୍ରେନେଜ୍ କରାଗଲେ ପାଣିଟା ଆସିବ, ଏ ପାଣି ଆମେ ତ ଆସ୍ତେ ଆସ୍ତେ ସମୁଦ୍ର କୂଳକୁ ଯାଉଛନ୍ତି, ପୁରା ଗଡାଣିଆ ତଳେ ଆମେ ଅଛନ୍ତି, କୁଆଡେ ସେ କେଉଁଝର ଉଚ୍ଚା କୋଉଠି ଆମେ ନାଇଁ କି, ତେଣୁ ଆମେ ପାଖରେ ଡ୍ରେନେଜ୍ କରି କୁଆଡେ ପାଣି ଛାଡିବା? ଛାଡିବା ଆଉ ଯାଇ ହବନି, ଲୁଣି ନଈ ବି ଆସ୍ତେ ଆସ୍ତେ ପୋତି ହେଇକି ଉଚ୍ଚା ହେଇଗଲାଣି, ଗାଁ ଠାରୁ ବୋଧେ ସେ ଉଚ୍ଚା ହବନି, ଛିଡିକି ଯାଉଛି, ସେମାନେ ସେଇଠିକି ବାଟ କଲେ ଯାହା ସମାଧାନଟା ହେଇପାରିବ। ହଉ ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ମାନେ ନମସ୍କାର। ଛୟାଅଶୀ ସତାଅଶୀ ମସିହାରୁ ଆମର କ୍ଲବ ତିଆରି ହେଲାଣି, ହଁ, ଠାକୁରାଣୀଙ୍କ ନାଁରେ ହେଇଛି ଯୋଗମାୟା ଜନକଲ୍ୟାଣ ଯୁବକ ସଂଘ। ନା ଜନକଲ୍ୟାଣ କଣ ସବୁ ଜନକଲ୍ୟାଣ କାମ ହେଇଛି ଆମର? ଜନକଲ୍ୟାଣ କାମ ସବୁ ଆମର ଯୋଉ ସ୍ୱଚ୍ଛ ଭାରତ ମିଶନ, ଆମେ ସେଇ ସାଇଡ୍ରେ ଆମ ଗାଁ ସବୁ ସଫା ସୁତୁରା କରୁଛୁ, ସ୍ୱଚ୍ଛ ଭାରତ ମିଶନରେ ଗାଁ ସବୁ ସଫା ସୁତୁରା କରୁଛୁ। ଆଉ ସବୁ କଣ ରୋଡ ସାଇଡ୍ରେ ବୃକ୍ଷରୋପଣ କରୁଛୁ ଆମେ। ଆଉ ଗୋଟେ ବଡ କଥା ହଉଛି ଆମ ଗାଁର ସେ ଯୋଉ ନଈବନ୍ଧଟା ଟିକେ ଆଉ ଟିକେ ଉଚ୍ଚା ହେଲେ ଆମ ଗାଁକୁ ପାଣି ଆସିବ ନାହିଁ, ଆମ ଗାଁ ବିଲ ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ସେଠି ଉଠା ଜଳଛନ୍ନ ବ୍ୟବସ୍ଥା ହେଇନି, ଏଗୁଡା ସବୁ ପ୍ରତି ଟିକେ ସମସ୍ତେ ସଚେତନ ହେବା ଦରକାର, ତେଣୁ ସେତିକି ଦାୟିତ୍ୱ ଆପଣମାନେ ନେବେ, କଣ କହୁଛନ୍ତି? ନିହାତି ଗାଁ ଭଲ ରହିବା ଦରକାର, କଣ କହୁଛନ୍ତି? ଗାଁ ଭଲ ରହିବ, ଯାହା ଆପଣମାନଙ୍କ ହାତରେ ଗାଁକୁ ଦେଇ ମୁଁ ପରିବାର ସମୟକୁ ଆଦରି ନେଉଛି। ପୁରକୁ ପଛରେ ଛାଡ଼ି ଫେରିବାର ସମୟକୁ ଆଦରି ନେଉଛି। ଗାଁର ଯାହା ଅସୁବିଧା ସୁବିଧା ସବୁ ତ ସରକାରଙ୍କ ହାତରେ ଦାୟିତ୍ୱ ଦେବାକୁ ପଡ଼ିବ, କାରଣ ଇଏ ସବୁ ଆମ ହାତର କଥା ନୁହେଁ। ନଦୀବନ୍ଧ ଉଚ୍ଚା ହେବା ଦରକାର, ଗାଁ ଭିତରେ ପାଣି ଜମିକି ରହୁଛି, ସେ କେମିତି ନିଷ୍କାସନ ହେବ, ଜମି ପାଖକୁ ଯିବା ପାଇଁ ରାସ୍ତା ନାହିଁ, ଇଏ ସବୁ ସରକାରୀ ମହଲର କଥା, ତଥାପି ଗାଁର ଯୁବଶକ୍ତି ଏକ ହୋଇଛନ୍ତି, ସବୁ କଥାକୁ ନିଜେ ସମ୍ଭାଳିବେ ବୋଲି ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତିକୁ ପାଥେୟ କରି ମୁଁ ଫେରି ଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି ଇଟିଭି ନ୍ୟୁଜ୍ ଓଡ଼ିଆ, ପ୍ଲଟ ନମ୍ବର 432 ଲୁଇସ୍ ରୋଡ୍, ଭୁବନେଶ୍ୱର 751002। ନିଶ୍ଚୟ ବୁଲିଯିବି, ଭରସା ରଖନ୍ତୁ, ଏବଂ ଆପଣଙ୍କ ଗାଁଟି ଐତିହ୍ୟବରା ହୋଇଥିବା ଦରକାର ଏବଂ ଚିଠି ଖୁବ୍ ଶୀଘ୍ର ଆସି ଆମ ପାଖରେ ପହଞ୍ଚିବା ଦରକାର। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହରୁ ମୁଁ, ନମସ୍କାର। ଏଇ ପାହାଡ଼ ଆକାଶ ଝରଣା, ଏଇ ଚୈତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନ ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଡ଼ି, ଛୋଟ ମୋର ଗାଡ଼ି, ଛୋଟ ମୋର ଗାଡ଼ି, ଛୋଟ ମୋର ଗାଡ଼ି।